ତ ଆମେ ଆଜି ପଢ଼ିବା ପ୍ରଥମ ଅଧ୍ୟାୟ, ଯେନ୍ଟା ଅଛି ଭାରତୀୟ ସମାଜର ପରିଚୟ। ଓକେ, ତ କମ୍ପୋଜିସନ୍ ଅଫ୍ ଇଣ୍ଡିଆନ୍ ସୋସାଇଟିଟା ଆମେ ହେଉଛି ଡିସ୍କସନ୍ କରିବା ବା ପଢ଼ିବା। ଯେନ୍ ଅଛି ଫାଷ୍ଟ ଅଛି, ଭାରତ ଏକ ବିଶାଳ ଉପମହାଦେଶ ଅଟେ। ଏହାର ଐତିହ୍ୟ ମହାନ ଓ ଇତିହାସ ଅତି ପ୍ରାଚୀନ ଅଟେ। ପ୍ରାୟ 5000 ବର୍ଷରୁ ଅଧିକ ପୁରୁଣା ଏହାର ସଭ୍ୟତା ଅଟେ। ଏହାର ନାମ ବୃହତ ନଦୀ ସିନ୍ଧୁ ନଦୀ ନାମ ଅନୁସାରେ ନାମିତ ହୋଇଛି। ପ୍ରାଚୀନର ଲୋକମାନେ ତାଙ୍କ ଦେଶର ନାମ ପୁରାଣ ଯୁଗର ପ୍ରସିଦ୍ଧ ରାଜା ଭରତଙ୍କ ନାମ ଅନୁସାରେ ଭାରତବର୍ଷ ବୋଲି ନାମିତ କରିଥିଲେ। ଓକେ, ତ ଭାରତର ନାଁ ହେଉଛି ଭାରତ ହେବାର ପଛଟା କାରଣଟା କାଣା କି ଭାରତ ବୋଲି ଜଣେ ରାଜା ଥିଲେ, ତାଙ୍କ ନାମ ଅନୁସାରେ ନେଇକି ହେଉଛି ଭାରତବର୍ଷ ନାମ ହେଲା। ଭାରତୀୟ ସମାଜ ଉତ୍ପତ୍ତି ସମ୍ବନ୍ଧରେ କୌଣସି ସଠିକ୍ ଓ ବିଶ୍ୱାସଯୋଗ୍ୟ ତଥ୍ୟ ମିଳେ ନାହିଁ। ଇତିହାସ ଏ ସମ୍ବନ୍ଧରେ ନୀରବ। ତେଣୁ ଭାରତୀୟ ସମାଜ କେବେ ଓ କିପରି ସୃଷ୍ଟି ହୋଇଛି, ସେ ସମ୍ବନ୍ଧରେ କୌଣସି ତଥ୍ୟ ମିଳେ ନାହିଁ। ବିଶ୍ୱାସ କରାଯାଏ ଯେ ପ୍ରାୟ ଖ୍ରୀଷ୍ଟପୂର୍ବ 5 ଲକ୍ଷ ବର୍ଷ ପୂର୍ବେ ଏଠାରେ ସର୍ବପ୍ରଥମେ ମନୁଷ୍ୟର ଆବିର୍ଭାବ ଘଟିଥିଲା। ଭାରତ ଏକ ବୃହତ ଦେଶ, ଯାହାର ଜନସଂଖ୍ୟା 121 କୋଟି। ଓକେ, ତ ସଂଖ୍ୟାରେ ଯଦି ଆମେ କହିବା ବୋଲେ 121 କୋଟି 1 ଲକ୍ଷ 93 ହଜାର 422। ତ ଏଇଟା ହେଉଛି ଆମର 2011 ଜନଗଣନା ଅନୁସାରେ। ଜନସଂଖ୍ୟା ଦୃଷ୍ଟିରୁ ଏହା ପୃଥିବୀର ଦ୍ୱିତୀୟ ବୃହତ୍ତମ ରାଷ୍ଟ୍ର। ଚୀନଟା ହେଉଛି ନାଇକି ପ୍ରଥମ ହେଉଛି ବୃହତ୍ତମ ରାଷ୍ଟ୍ର ଆସିଲା ଜନସଂଖ୍ୟାରେ। ଦେନ୍ ନାଇକି ହେଉଛି ସେକେଣ୍ଡରେ ଆସିଛି ଆମର ନାଇକି କାଣା ହେଉଛି ଭାରତବର୍ଷଟା। ଏବଂ ଭୌଗୋଳିକ ଅଞ୍ଚଳ ଦୃଷ୍ଟିରୁ ଏହା ପୃଥିବୀର ସପ୍ତମ ବୃହତ୍ତମ ଦେଶ। ଭାରତର ସ୍ଥଳଭାଗ ପୃଥିବୀର ସମୁଦାୟ ସ୍ଥଳଭାଗ ଶତକଡ଼ା 2.4, 2.4 ଅଂଶଟା ଅଂଶ ଅଟେ ଏବଂ ଏହାର ଜନସଂଖ୍ୟା ସମଗ୍ର ବିଶ୍ୱର ସମୁଦାୟ ଜନସଂଖ୍ୟାର ଶତକଡ଼ା 17.5 ଭାଗ ଅଟେ। ଏହାର ସମଗ୍ର ଅଞ୍ଚଳ 32 ଲକ୍ଷ 86 ହଜାର 263 ବର୍ଗ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହା ପ୍ରାୟ 3124 କିଲୋମିଟର ପର୍ଯ୍ୟନ୍ତ ଉତ୍ତରରୁ ଦକ୍ଷିଣକୁ ଓ 2933 କିଲୋମିଟର ପର୍ଯ୍ୟନ୍ତ ପୂର୍ବରୁ ପଶ୍ଚିମକୁ ବ୍ୟାପିଛି। ଏହାର ଭୌଗୋଳିକ ଅଞ୍ଚଳ କାଶ୍ମୀରରୁ କେପ୍ କାମୋରିନ୍ ପର୍ଯ୍ୟନ୍ତ 2000 ମାଇଲ ଏବଂ ଗୁଜୁରାଟରୁ ଆସାମ ପର୍ଯ୍ୟନ୍ତ 1500 ମାଇଲ ପର୍ଯ୍ୟନ୍ତ ବ୍ୟାପିଛି। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ ଏହି ଭାରତ ଉତ୍ତରରେ ସର୍ବୋଚ୍ଚ ହିମାଳୟ ପର୍ବତ, ଦକ୍ଷିଣରେ ଭାରତ ମହାସାଗର, ପୂର୍ବରେ ବଙ୍ଗୋପସାଗର ଏବଂ ପଶ୍ଚିମରେ ଆରବ ସାଗର ଓ ବିନ୍ଧ୍ୟ ପର୍ବତମାଳା ଏହାର ସୀମାରେଖାକୁ ନିର୍ଦ୍ଧାରିତ କରିଥାଏ। ଭାରତ ଏହି ବିଶାଳ ଜନସଂଖ୍ୟା ବିଭିନ୍ନ ପ୍ରଜାତି, ଧାର୍ମିକ, ଭାଷାଗତ ଓ ଜନଜାତୀୟ ସମୁଦାୟକୁ ନେଇ ଗଠିତ। ଏଠାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମନ୍ୱୟ ପରିଲକ୍ଷିତ ହୋଇଥାଏ। ତ ଏହିପରି ଏକ ସୁନ୍ଦର ଉଦାହରଣ ହେଉଛି ଆମ ଭାରତ। ତ ଦେଖ, ଆଉ ଗୋଟିଏ ଜିନିଷ ଜାଣିଥାନ୍ତୁ। ଆମ ଭାରତର ନାଁ ଭାରତ ବା ଇଣ୍ଡିଆ ହେବାର ଦୁଇ ତିନିଟି ତଥ୍ୟ ଅଛି। ତ ଫାଷ୍ଟ ତଥ୍ୟ ହେଲା କି ଭାରତର ନାଁ ଭାରତ କାହିଁକି ହେଇଛି? ତ ଭାରତ ବା ଯେଉଁ ପୌରାଣିକ ଅନୁସାରେ ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କର ପୁତ୍ର ଭରତଙ୍କ ନାମ ଅନୁସାରେ ଆମ ଦେଶର ନାମ ଭାରତ ବର୍ଷ ହେଇଛି। କାରଣ ଭାରତ ବା ଭରତ ବହୁତ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ଥିଲେ, ତେଣୁ ତାଙ୍କ ନାମ ଅନୁସାରେ ଆମ ଭାରତ ବର୍ଷର ନାମ ଭାରତ ହୋଇଛି। ତାପରେ ଆଉ ଗୋଟେ ତଥ୍ୟ ଆମେ ଜାଣିବା ଯେ ଇଣ୍ଡିଆର ନାମକରଣ କିପରି ହୋଇଥିଲା। ତ ଇଣ୍ଡିଆର ନାମକରଣ ସିନ୍ଧୁ ନଦୀ ଅନୁସାରେ ପାରସ୍ୟ ଓ ଗ୍ରୀସ୍ ଦେଶର ଅଧିବାସୀମାନେ ନାମକରଣ କରିଥିଲେ। ପାରସ୍ୟବାସୀ ସିନ୍ଧୁକୁ ସିନ୍ଧୁ ପାରସ୍ୟବାସୀ ସିନ୍ଧୁ ନଦୀ କୂଳରେ ବସତି ସ୍ଥାପନ କରୁଥିବା ଲୋକର ଦେଶକୁ ସିନ୍ଧୁସ୍ଥାନ ବା ହିନ୍ଦୁସ୍ଥାନ ବୋଲି ଉଚ୍ଚାରଣ କରୁଥିଲେ। ପରେ ପରେ ଯେତେବେଳେ ଗ୍ରୀସ୍ ଦେଶର ଲୋକ ଆମ ଭାରତକୁ ଆକ୍ରମଣ କଲେ ବା ଭାରତକୁ ଆସିଲେ, ସେମାନେ ହେଉଛି ସେଇ ସିନ୍ଧୁକୁ, ସିନ୍ଧୁ ନଦୀକୁ ଇଣ୍ଡସ୍ ନଦୀ ବୋଲି ଉଚ୍ଚାରଣ କରିଲେ, ଯାହାଦ୍ୱାରା ଇଣ୍ଡସ୍ ନଦୀ କୂଳରେ ବସତି ସ୍ଥାପନ କରୁଥିବା ଲୋକକୁ ଇଣ୍ଡିଆନ୍ ବୋଲିକି କୁହାଗଲା। ତାପରେ ପରେ ହେଉଛି ଆମର ଯେତେବେଳେ ଭାରତକୁ ୟୁରୋପୀୟ ଆସିବା ପରେ ବା ବ୍ରିଟିଶ ଆସିବା ପରେ ଇଣ୍ଡସ୍କୁ ବା ଇଣ୍ଡିଆ ବହୁତ ରୂପେ ଉଚ୍ଚାରଣ ହେଲା, ଯାହାଦ୍ୱାରା ଇଣ୍ଡିଆର ନାମ ବା ଭାରତର ନାମ ଇଣ୍ଡିଆ ହୋଇଥିଲା। ତ ଦୁଇଟି ତଥ୍ୟଟା ମନେ ରଖିଥାନ୍ତୁ।